ହାଇ ହ୍ୟାଲୋ ନମସ୍କାର, ମୁଁ ସମସ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଗିନର ଚ୍ୟାନେଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଅପଡେଟ୍ ଭିଡ଼ିଓରେ ଆଜି ଆପଣଙ୍କୁ ୱେଲକମ୍ କରୁଛି। ଆଉ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆଜି ଆମେ କ'ଣ ଜାଣିବା ପାଇଁ ଯାଉଛେ, ଯେଉଁଟାକି ଆପଣମାନେ ଜାଣିଥିବେ ନର୍ସିଂ ଆଡମିସନ୍ ରିଲେଟେଡ୍ ଆପଣଙ୍କର ବହୁତ ଡାଉଟ୍ ରହୁଛି। ବହୁତ ପିଲା ମେସେଜ୍ କରୁଛନ୍ତି, ବହୁତ ପିଲା କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖନ୍ତୁ ଆପଣଙ୍କ ଡାଉଟ୍ କ'ଣ ରହୁଛି ନା ଆପଣଙ୍କର ଫାଷ୍ଟ ଆଲଟମେଣ୍ଟ ଆଉ ଆପଣଙ୍କର ପବ୍ଲିସ୍ ହେବ କି ନାହିଁ, ଆପଣଙ୍କର ଯେଉଁ ଲେଖା ହେଇଛି କି କଲେଜକୁ କନସିଡରେସନ୍ରେ ନିଆଯାଉଛି, ତ ସେ କଲେଜ କନସିଡରେସନ୍ ବା ତା'ର କେତେ ଟାଇମ୍ ଲାଗିବ କଲେଜ କନସିଡରେସନ୍ ସରିବା ପାଇଁ, ଏସବୁ ପ୍ରୋସେସ୍ ସରିବା ପାଇଁ ଆଉ ଆପଣଙ୍କୁ କେତେ ଟାଇମ୍ ଲାଗିବ, ଆଉ ଆପଣଙ୍କର ଡାଉଟ୍ କ'ଣ ରହୁଛି ନା ଯେଉଁ ଆଡମିସନ୍ କ୍ୟାଲେଣ୍ଡରଟି ଆମର ପ୍ରକାଶ ପାଇଥିଲା ସେଇଟା ଆଉ ଗୋଟେ ନୂଆ ଆସିବ, ଆଉ ଆପଣଙ୍କର କେବେ ଆସିବ, ଠିକ୍ ଅଛି। ତ ଏ ରିଲେଟେଡ୍ ଆଜି ଆମେ ଭିଡ଼ିଓଟି ଡିସ୍କସନ୍ କରିବା, ତ ନିଶ୍ଚିନ୍ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ଆଉ ଆପଣଙ୍କ ଯାହା ବି ଡାଉଟ୍ ଥିବ ନିଶ୍ଚିନ୍ତ କ୍ଲିୟର ହେଇଯିବ। ଆଉ ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ନିଶ୍ଚିନ୍ତ ଆପଣଙ୍କ ସବୁ ସାଙ୍ଗମାନଙ୍କ ସହିତ ଆଉ ଆପଣଙ୍କ ସବୁ ଗ୍ରୁପ୍ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚିନ୍ତ କରି ଯାଆନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଏବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, ଏଇଭଳି ଇଣ୍ଟରେଷ୍ଟିଂ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, କିଛି ବି କ୍ୱାରି ଅଛି, ଦେନ୍ ଆପଣ ଆମ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି ଡିସ୍କ୍ରିପ୍ସନ୍ରେ, ସେଠି ଆମକୁ ଜଏନ୍ ହେଇକରି ଆମକୁ ଯାହା ବି ଆପଣଙ୍କ ଡାଉଟ୍ ବା କ୍ୱାରି ଅଛି ଆମକୁ ନିଶ୍ଚିନ୍ତ ପଚାରିପାରିବେ। ଫାଷ୍ଟ ଆପଣମାନଙ୍କ ଡାଉଟ୍ ରହୁଥିଲା କ'ଣ ନା ଆପଣଙ୍କ ଯେଉଁ ଫାଷ୍ଟ ଆଲଟମେଣ୍ଟଟି ଏବେ ଆଉ ପ୍ରକାଶ ପାଇବ କି ନାହିଁ ବୋଲି, ଠିକ୍ ଅଛି। ତ ମୁଁ ଆପଣଙ୍କୁ କହି ରଖୁଛି, ଆମର ଫାଷ୍ଟ ଆଲଟମେଣ୍ଟଟି ପ୍ରକାଶ ପାଇବାର ଥିଲା 27 ଅକ୍ଟୋବରରେ, ତ ଏପର୍ଯ୍ୟନ୍ତ ହେଲାଣି କୌଣସି ବି କୋର୍ସର ବାହାରି ନାହିଁ। ମୋତେ ଲାଗୁଛି ଯେହେତୁ ଏଠି ଦେଖନ୍ତୁ ଆପଣଙ୍କୁ କ'ଣ ଲାଗୁଛି ନା ଆଜ୍ ନ୍ୟୁ ଇନଷ୍ଟିଚ୍ୟୁଟ୍ସ ଆର୍ ଅଣ୍ଡର କନସିଡରେସନ୍, ତ କାଉନସେଲିଂ ପ୍ରୋସେସ୍ ଇଜ୍ ଆଟ୍ ହଲ୍ଟ। ତା'ମାନେ କ'ଣ ହେଲା ନା ଯେଉଁ ଆମର ନ୍ୟୁ ନ୍ୟୁ ଯେଉଁ ସବୁ କଲେଜେସ୍ ରହିଲେ ସେମାନେ କାଉନସିଲିଂ ପ୍ରୋସେସ୍ରେ ଭାଗ ନେବା ପାଇଁ ତାଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ସୁଯୋଗ ଦେଇଛି, ତ ସେଥିପାଇଁ ଆମର ଏଇ ଯେଉଁ କାଉନସିଲିଂ ପ୍ରୋସେସ୍ଟାକୁ ବନ୍ଦ କରାଯାଇଛି। ଆଉ ଯଦି ଗଭର୍ଣ୍ଣମେଣ୍ଟ ସେଇ ଯେଉଁ କିଛିଟା ଆମର ରହିଲେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ବା କିଛି ବି ଇନଷ୍ଟିଚ୍ୟୁସନ୍, ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ କାଉନସିଲିଂ ପ୍ରୋସେସ୍ରେ ଆଡ୍ କଲା, ଦେନ୍ ମୁଁ କହୁଛି ଆପଣଙ୍କର ଆଉ ଜମା ବି ଫାଷ୍ଟ ଆଲଟମେଣ୍ଟ ବାହାରିବ ନାହିଁ। ଆପଣଙ୍କର ପୂର୍ବରୁ ଯେଉଁଭଳି ଭାବେ ଯେମିତି ଆପଣଙ୍କୁ ଚଏସ୍ ଫିଲିଂ କରିବାକୁ ପଡ଼ୁଥିଲା ଆଉ ଥରେ ଚଏସ୍ ଫିଲିଂ କରିବାକୁ ପଡ଼ିବ, ଦେନ୍ ଯାଇକରି ଆପଣଙ୍କର ଯେଉଁ ଆମର ଫାଷ୍ଟ ଆଲଟମେଣ୍ଟ ନିଶ୍ଚିନ୍ତ ରିଲିଜ୍ ହେବ, ଠିକ୍ ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି କିଛି ବି କଲେଜେସ୍ ଆଡ୍ କରି ନକଲା ବା ଆପଣଙ୍କର କିଛି ବି ଚେଞ୍ଜେସ୍ ନକଲା, ଦେନ୍ ଆପଣଙ୍କୁ ଆଉ କିଛି ଚେଞ୍ଜେସ୍ କରିବାକୁ ପଡ଼ିବନି, ଆଉ ଆପଣଙ୍କୁ କିଛି ବି ଚଏସ୍ ଲକ୍ ଚଏସ୍ ଫିଲିଂ କରିବାକୁ ପଡ଼ିବନି, ଦେନ୍ ଆପଣଙ୍କର ଫାଷ୍ଟ ଆଲଟମେଣ୍ଟ ରିଲିଜ୍ ହେବ। କିନ୍ତୁ ଏଇଟା ବି କେବେ ପସିବୁଲ୍ ନୁହଁ, ଯେହେତୁ ସେ ଏତେ ସମୟ ଟାଇମ୍ ନେଇଛି, ନିଶ୍ଚିନ୍ତ ଆପଣଙ୍କର କିଛି କଲେଜକୁ ସେମାନେ କନସିଡର କରିକି ନିଶ୍ଚିନ୍ତ ଆଡ୍ କରିଦେବେ ବୋଲି ମୁଁ ଭାବୁଛି, ଠିକ୍ ଅଛି। ତ ଆପଣମାନଙ୍କୁ ସେପର୍ଯ୍ୟନ୍ତ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଯେହେତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଣଙ୍କର ଏଇ ଡିସିସନ୍ ନେଇଛି, ଆମକୁ ଆଉ କିଛି ବି କରିବାକୁ ପଡ଼ିବନି, କେବଳ ଆମେ ୱେଟ୍ ହିଁ କରିବା, ଠିକ୍ ଅଛି। ଦେନ୍ ଦେଖନ୍ତୁ ଆଉ ଗୋଟେ ଆଜି ଗୋଟେ ଅପଡେଟ୍ ଆସିଛି, ଦେଖନ୍ତୁ ସେଥିରେ କିଛି ଏଡିଟ୍ ହେଇଛି, ଦେଖନ୍ତୁ ତାପରେ ଏଠି କ'ଣ ଦେଇଛି, ଯେଉଁଟାକି ଦେଇଥିଲା ତ କାଉନସିଲିଂ ପ୍ରୋସେସ୍ ଇଜ୍ ଆଟ୍ ହଲ୍ଟ, ଏଥିରେ ଆଉ କିଛି ଟିକେ ମଡିଫାଏ ଆସିଛି, ଦେଖନ୍ତୁ ଡିଟେଲ୍ସ ୱିଲ୍ ବି ସୋନ୍ ଇନ୍ ଦ ନୋଟିସ୍ ବୋର୍ଡ ଅଫ୍ ଦି ୱେବସାଇଟ୍ ହ୍ୱେନ୍ ଫାଇନାଲାଇଜ୍। କ'ଣ କହିଲା ନା ଯଦି ଆମର ଫାଇନାଲାଇଜ୍ ହେଇଯାଉଛି, ଯେଉଁ ଯେଉଁ ଆପଣଙ୍କର ରହିଲେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍, ଯଦି ଆପଣଙ୍କର ଆଡ୍ ହେଉଛି, ଯେଉଁ ଯେଉଁ ଇନଷ୍ଟିଚ୍ୟୁସନ୍ ଆଡ୍ ହେଉଛି, ଗଭର୍ଣ୍ଣମେଣ୍ଟ ତାକୁ ଫାଇନାଲାଇଜ୍ କରିକି ଆପଣଙ୍କୁ ନୋଟିସ୍ ଆଉଟ୍ କରିବ ଏଇ ଯେଉଁ ରହିଲା ଡିଏମ୍ଏଟି ଓଡ଼ିଶାରେ, ଠିକ୍ ଅଛି। ତ ଡିଏମ୍ଏଟି ଓଡ଼ିଶା ୱେବସାଇଟ୍ରେ ଆପଣମାନେ ଯାଇକି ଭିଜିଟ୍ କରିଥାନ୍ତୁ, ଡେଲି ଡେଲି ଆପଣମାନେ ଜାଣିପାରିବେ ଯାହା ବି ଆପଣଙ୍କର ଅପଡେଟ୍ ଆସିବ। ନିଶ୍ଚିନ୍ତ ଯଦି ଆପଣମାନେ ଚାହୁଁଥାନ୍ତି ଶୀଘ୍ର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ସର୍ବପ୍ରଥମେ ଅପଡେଟ୍ କରାଇଦେବି, ଠିକ୍ ଅଛି। ତ ଆପଣଙ୍କର ଯେଉଁ ଫାଷ୍ଟ ଆଲଟମେଣ୍ଟ ଲିଷ୍ଟ ଉପରେ ଯାହା ବି ଡାଉଟ୍ ଥିଲା ଭାବୁଛି ଆପଣଙ୍କର କ୍ଲିୟର ହେଇଯାଇଥିବ, ଆଉ ଫାଷ୍ଟ ଆଲଟମେଣ୍ଟ ମୋତେ ଲାଗୁଛି କି ଆଉ ବାହାରିବନି। ଯଦି ଆମର ଏଠି କିଛି ଇନଷ୍ଟିଚ୍ୟୁସନ୍ ଆଡ୍ ହେଉଛି, ଦେନ୍ ଆଉ ଆମର ଫାଷ୍ଟ ଆଲଟମେଣ୍ଟ ବାହାରିବନି, ଆପଣଙ୍କୁ ପୁଣି ପୂର୍ବରୁ ଆପଣଙ୍କ ଯେଉଁ କିଛି ପ୍ରୋସେସ୍ ରହିଲା ଆପଣଙ୍କୁ କରିବାକୁ ନିଶ୍ଚିନ୍ତ ପଡ଼ିବ, ଠିକ୍ ଅଛି। ଦେନ୍ ଆପଣମାନଙ୍କର ଡାଉଟ୍ କ'ଣ ରହୁଛି ନା ଆପଣଙ୍କ ଯେଉଁ ଏଇ ଯେଉଁ କଲେଜ କନସିଡରେସନ୍ ଯେଉଁ ଲେଖା ହେଉଛି, ତ ଏଇ ଯେଉଁ କନସିଡରେସନ୍ଟି ତାଙ୍କର କେବେ ସରିବ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ ଆଜିର ଯେଉଁ ଗୋଟେ କିଛି ଅପଡେଟ୍ ଆସିଛି, ଦେଖନ୍ତୁ କ'ଣ ହେଇଛି ନା ଏଥିରେ କାମ ଚାଲିଛି, ଆଉ ଫାଇନାଲାଇଜ୍ ପରେ ଆପଣଙ୍କୁ ଅପଡେଟ୍ ମିଳିବ ବୋଲି ଆପଣଙ୍କୁ ଏଠି ସୋ କରିଛି। କ'ଣ ଲେଖିଛି ନା ଡିଟେଲ୍ ୱିଲ୍ ବି ସୋନ୍ ଇନ୍ ଦ ନୋଟିସ୍ ବୋର୍ଡ ୱେବସାଇଟ୍ ହ୍ୱେନ୍ ଫାଇନାଲାଇଜ୍, ତ ଫାଇନାଲାଇଜ୍ ହେଲା ପରେ ଆପଣଙ୍କୁ ଏଇ ନୋଟିସ୍ ବୋର୍ଡରେ ସୋ କରିବ। ତ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ମୋତେ ଯାହା ଲାଗୁଛି ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ଆପଣଙ୍କର ଯେଉଁ କୋର୍ସ ରହିଲା ଯେ ସବୁ କୋର୍ସ ପାଇଁ ତତ୍ପରତା ଅଛି ନିଶ୍ଚିନ୍ତ, ଯେହେତୁ କିଛି କିଛି କଲେଜେସ୍ ବା କିଛି ଇନଷ୍ଟିଚ୍ୟୁଟ୍ ଆପଣଙ୍କର ଆଡ୍ ହେଉଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି ଟାଇମ୍ ନେଇଛି। କିନ୍ତୁ ମୋତେ ଲାଗୁଛି ମିନିମମ୍ ଆପଣଙ୍କର 10 ଡେଜ୍ ଭିତରେ ଆପଣଙ୍କୁ ପଳେଇ ଆସିବ, ଯାହା ବି ଅପଡେଟ୍ ହେଉ ଆପଣଙ୍କୁ 10 ଡେଜ୍ ଭିତରେ ପଳେଇ ଆସିବ। ତାପରେ ଆପଣଙ୍କର ମେ ବି ଯେଉଁ ଚଏସ୍ ଫିଲିଂ ଚଏସ୍ ଲକିଂ ପ୍ରକ୍ରିୟାଠୁ ହେବାର ଅଛି, ତ ଚଏସ୍ ଲକିଂ ଚଏସ୍ ଫିଲିଂ ପ୍ରକ୍ରିୟା ହିଁ ଆପଣମାନେ ପୁଣି ଆଉ ଥରେ କରିପାରନ୍ତି, ଠିକ୍ ଅଛି। ତ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ଯେବେ ବି ଅପଡେଟ୍ ଆସିବ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଅପଡେଟ୍ କରିଦେବି। ତ ନେକ୍ସଟ ଡାଉଟ୍ କ'ଣ ଆପଣମାନଙ୍କର ରହୁଛି କି ଆଡମିସନ୍ କ୍ୟାଲେଣ୍ଡର ଯେଉଁ ଆମର ପ୍ରକାଶ ପାଇଥିଲା ସେଥିରେ କିଛି ଚେଞ୍ଜେସ୍ ହେବ ବା ସେ ଯେଉଁଟା ଆମର ନୂଆ ଆସିବ ସେଇଟା କେବେ ଆସିବ, ଠିକ୍ ଅଛି। ମୁଁ ଆପଣଙ୍କୁ କହି ରଖୁଛି, ଆଡମିସନ୍ କ୍ୟାଲେଣ୍ଡରଟି ଆପଣଙ୍କର ଯେଉଁ ସବୁ କୋର୍ସର ପ୍ରକାଶ ପାଇଥିଲା ତା ଦେହରେ ଯେହେତୁ ଆପଣଙ୍କର ଏଠି ଦେଖନ୍ତୁ ଆମର ଫାଷ୍ଟ ଆଲଟମେଣ୍ଟ ଆପଣଙ୍କୁ କେବେ ଦେଇଥିଲା ପ୍ରକାଶ ପାଇବା ପାଇଁ 27/10/2022 ଯେଉଁଟାକି 27 ଅକ୍ଟୋବରରେ, କିନ୍ତୁ ତା ତ ଡେଟ୍ ପୁରା ଓଭର ହେଇଗଲାଣି, ସେଥିପାଇଁ ମୋତେ ଲାଗୁଛି କି ଏଥିରେ କିଛି ବି ମଡିଫାଇ ନିଶ୍ଚିନ୍ତ ହେଇକରି ଆସିବ, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ନ୍ୟୁ ଡେଟ୍ ଆସିବ, ଯେଉଁଟାକି ଫାଷ୍ଟ ଆଲଟମେଣ୍ଟର ବା ଆପଣଙ୍କର ସେକେଣ୍ଡ ଆଲଟମେଣ୍ଟର ବା ସେକେଣ୍ଡ ରାଉଣ୍ଡର ଥାର୍ଡ ରାଉଣ୍ଡର ଏଇଭଳି ଭାବେ ଆପଣଙ୍କୁ ନିଶ୍ଚିନ୍ତ ଆସିବ ଗୋଟେ ଆଡମିସନ୍ କ୍ୟାଲେଣ୍ଡର ବା ନୂଆ କ୍ୟାଲେଣ୍ଡର ଆପଣଙ୍କୁ ନିଶ୍ଚିନ୍ତ ଆସିବ, ଠିକ୍ ଅଛି। ଯେହେତୁ ଆପଣଙ୍କୁ ଏଠି ବହୁତ ଦିନ ହେଇଗଲାଣି ହଲ୍ଟ ହେଇଛି ଆପଣଙ୍କର ଯେଉଁ ଫାଷ୍ଟ ଆଲଟମେଣ୍ଟଟି ଆସିବାର ଥିଲା, ବର୍ତ୍ତମାନ ପାଇଁ ଆପଣଙ୍କ ଯେଉଁ କାଉନସିଲିଂଟି ଏବେ ହଲ୍ଟ ହେଇଛି, ତ ମୋତେ ଲାଗୁଛି କି ନିଶ୍ଚିନ୍ତ ଆପଣଙ୍କର ଯେଉଁ ଆଡମିସନ୍ କ୍ୟାଲେଣ୍ଡରଟି ରହିଲା ଆପଣଙ୍କୁ କିଛି ବି ଏଡିଟ୍ ହେଇକରି ଆସିବ,
जोटा कि आपर किसी डेट चेंजेस हो ठीक अच्छे तो जमा भी वेट हो ना जब भी अपडेट आसो मुझे निश्चित अपडेट करदेवी तो ठीक अच्छे आम आई भी करें केवल वेट कर जेहतु गवर्नमेंट किसी आम इनट्यूशन को आड करश्चिंत पाला बहुत भल खबर कारण जो पाने नर्सिंग करने चाहूँ ठीक अच्छे नर्सिंग करने चाहूँ कि गवर्नमेंट में सीट पा ना रैंक एत भल ना तो से कौन करेंगे से आटलिस्ट प्राइवेट रे पढ़े ना तो प्राइवेट रे जदि सीट कम थी तो कौटी पढ़े तो से गवर्नमेंट रोटे डिसीजन कि जेको इनट्यूशन रहा है काउनसलिंग प्रोसेस को फुलफिल करें से कलेज को सब आम यो प्रोसेस काउनसलिंग प्रोसेस कनसीडर कर ठीक अच्छे तो जमा व्यस्त हमारे नहीं तो जब भी अपडेट आसो ए रिगार्डिंग मुझे निश्चित अपडेट करदेवी से आने चैनल को सब्सक्राइब कर रखि था जहाँ भी अपडेट आसो आपके शीघ्र पहुंच पार तो ठीक अच्छे आदि भी आपर किसी ए रिलेटेड डाउट अच्छी सांगे सांगे कमेंट सेक्शन में कमेंट करूँ मुझे निश्चित रिप्लाई देवी आ हाँ जब भिडियो आपको भल लगे निश्चित आपंग सहित जल्दी सेयर करूँ और भिडियो गोटे लाइक आ गए कमेंट निश्चित कर जाए आदि आपर किसी क्वारी किसी क्वेश्चन अच्छी तेल डिस्क्रिप्शन में आम ह्वाट्सअप टेलीग्राम ग्रुप लिंक दिखाई से आपकी जॉइन होकर आमको निश्चित आपको जहाँ भी क्वारी अच्छी आमको निश्चित पचारिपारे तो ठीक अच्छे आज इतनी अपडेट तो नेक्स्ट देखा आगे एमती गोटे इंटरेस्टिंग अपडेट सहित तो आज भाई रही जय जगन्नाथ।